ଆମର 7ରୁ 11 କୋହଳ କରାହେଇଥିଲା କର୍ଫ୍ୟୁ ଆଣ୍ଡ ଆଜିଠୁ ଆମର ଯେଉଁ ଲିଜ୍ ଲାଇନ୍ସ ଗୁଡ଼ାକ ଅଛି ଇଣ୍ଟରନେଟ୍ ସେଗୁଡ଼ାକ ବି ଫଙ୍କସନାଲ୍ ହେଇଛି ଯେମିତିକି ଆପଣ ଦେଖିଥିବେ ଲୋକମାନେ ବାହାରକୁ ଆସିଥିଲେ କମର୍ସିଆଲ୍ ଏଷ୍ଟାବ୍ଲିଶମେଣ୍ଟ ଖୋଲା ଥିଲା ଆଣ୍ଡ ଲୋକମାନେ ନିଜ କିଛିଟା ଦିନଚର୍ଯ୍ୟାର ଜିନିଷ ଗ୍ରୋସରୀ ପନିପରିବା କିଣିଥିଲେ ମିଲ୍କ ବଗେରା ସବୁ ଆକ୍ସେସ୍ ନେଇଥିଲେ ଶାନ୍ତି ଶୃଙ୍ଖଳା ସହିତ ସେଇ ପିରିୟଡ଼ଟି ଆମର ବିତିଛି ଫର୍ଦର ଆମେ ଇଭାଲୁଏଟ୍ କରିବୁ ବେସ୍ଡ ଅନ୍ ଦିସ୍ କି କାଲି ଆମେ କେଉଁ ପ୍ରକାର ଫର୍ଦର ଷ୍ଟେପ୍ସ ନେବୁ ଆମର ଡିପ୍ଲୟମେଣ୍ଟ ଯେଉଁଟା ଅଛି ସେଇଟା କଣ୍ଟିନ୍ୟୁ କରୁଛି ଆଡ଼ିସନାଲ୍ BSF ଯେଉଁଟା 6 କମ୍ପାନୀ ଆସିବାର ଥିଲା ସେ ଆସିକି ପହଞ୍ଚିଯାଇଛନ୍ତି ଆଣ୍ଡ ତାଙ୍କର ବି ମଧ୍ୟ ଡିପ୍ଲୟମେଣ୍ଟ ଆମେ ଲଗାଇଛୁ ଆଗେନ୍ ଆମେ ଆପିଲ୍ କରୁଛୁ କି ଲୋକମାନେ ଆଇନକୁ ନିଜ ହାତରେ ନିଅନ୍ତୁ ନାହିଁ ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ ଅଫ୍ ଆକ୍ସନ୍ ଶାନ୍ତି ଶୃଙ୍ଖଳା ବଜାୟ ରଖିବାରେ ପ୍ରଶାସନରେ ସହଯୋଗ କରନ୍ତୁ ଟୋଟାଲ ଆମର ବର୍ତ୍ତମାନ 45 ପିପଲ୍ ହାଭ୍ ବିନ୍ ଆରେଷ୍ଟେଡ୍ ଇନ୍ ଡିଫରେଣ୍ଟ କେସେସ୍ ମଲ୍ଟିପଲ୍ କେସେସ୍ ରେଜିଷ୍ଟର ହେଇଛି ଆଜ୍ ଅଫ୍ ନାଓ 12ଟି କେସ୍ ରେଜିଷ୍ଟର ହେଇସାରିଲାଣି ଫର୍ଦର ଇଣ୍ଡିଭିଜୁଆଲ୍ ଇନ୍ସିଡେଣ୍ଟସ୍ ଉପରେ ଅଲଗା କେସେସ୍ ରେଜିଷ୍ଟର ହେବ କିଛି ଲୋକ ବର୍ତ୍ତମାନ ଆମର ଡିଟେନ୍ଡ ଅଛନ୍ତି ଆଗେନ୍ ଇନ୍ ଦ ସେମ୍ ପ୍ରୋସେସ୍ ଯେଉଁମାନେ କର୍ଫ୍ୟୁ ଭାଇଲେସନ୍ ପାଇଁ କିଛି ଜଣ ଆଣ୍ଡ କେସ୍ ରିଲେଟେଡ୍ କିଛି ଜଣ ତାଙ୍କର ଆମେ ଡିଟେଲ୍ଡ ଇନ୍ଭେଷ୍ଟିଗେସନ୍ କରୁଛୁ ଆଣ୍ଡ ଏଭିଡେନ୍ସ ବେସ୍ଡ ଫରୱାର୍ଡିଂ କରିବୁ ଯେମିତି କହିଲି ମୁଁ 12ଟି FIR ଅଲରେଡି ରେଜିଷ୍ଟର ହେଇସାରିଲାଣି ଆଣ୍ଡ ଫର୍ଦର କିଛିଟା FIR ଆଉ ମଧ୍ୟ ହେବ ଆମେ ଯେମିତିକି ଆଜି ସ୍ଥିତି ଟିକେ ସୁଧୁରିଛି ଆମେ ଆଶାବାଦ ଅଛୁ କି ଆଗାମୀ ଦିନରେ ଆହୁରି ବେଟର ହେବ ସିଚୁଏସନ୍ ଆଣ୍ଡ ଆକର୍ଡିଂଲି ଡେ ଟୁ ଡେ ବେସିସ୍ରେ ବି ୱିଲ୍ ଟେକ୍ ଅ କଲ୍ ଆଜି ଯେମିତି 48 hours ପାଇଁ ଫର୍ଦର ଲିଜ୍ ଲାଇନ୍ସ ଗୁଡ଼ାକ ଆଲାଉ କରାଯାଇଛି 48 hours ପରେ କେମିତି ସିଚୁଏସନ୍ ଅଛି ବେସ୍ଡ ଅନ୍ ଦ୍ୟାଟ୍ ଆମେ ଫର୍ଦର କ'ଣ ଚେଞ୍ଜେସ୍ କରିବୁ ତାପରେ ୱାର୍କଆଉଟ୍ କରିବୁ ସକାଳେ 7ରୁ 11 ପର୍ଯ୍ୟନ୍ତ 11 ପର୍ଯ୍ୟନ୍ତ କୋହଳ ଆମେ କରିଥିଲୁ ମାନେ କର୍ଫ୍ୟୁକୁ ରିଲାକ୍ସ କରାଗଲା ବର୍ତ୍ତମାନ ଫିଡ଼ବ୍ୟାକ୍ ସମସ୍ତଙ୍କ ଭଲ କୋଅପରେସନ୍ ଅଛି ଆମ ବାଲେଶ୍ୱର ସହରବାସୀମାନଙ୍କ ସମସ୍ତ କୋଅପରେଟ୍ କରିଛନ୍ତି ଆମେ ଫିଲ୍ଡରେ ବର୍ତ୍ତମାନ ବି ଆସେସମେଣ୍ଟ କରୁଛୁ ସ୍ପେସିଫିକ୍ ଇନପୁଟ୍ ବି ନେଉଛୁ ନେକ୍ସଟ ଷ୍ଟେପ୍ସ କ'ଣ କରାଯିବ ତା ପାଇଁ ଆଜି ସେକେଣ୍ଡ ହାଫ୍ରେ ଆମର ମିଟିଂ ହେବ ତା ଅନୁସାରେ ଆମେ ପଦକ୍ଷେପ ନେବୁ ଏଇଟା ପ୍ରଥମ କଥା ସେକେଣ୍ଡ ଅଛି କି ବର୍ତ୍ତମାନ ସବୁ ଜାଗା ଆମେ ଆସେସମେଣ୍ଟ ଚଲାଇଛୁ ପ୍ଲସ୍ ଆମର ଡିପ୍ଲୋମେଣ୍ଟ ବି ଏନ୍ଫୋର୍ସମେଣ୍ଟ ବି ବର୍ତ୍ତମାନ ଠିକ୍ ଭାବେ ଚାଲିଛୁ ଆବେ ବର୍ତ୍ତମାନ ଆମେ ବିଭିନ୍ନ ଆମ ଯେଉଁ ସମାଜରେ ଯେଉଁ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି ବିଭିନ୍ନ ପ୍ରତିଷ୍ଠିତ ଲୋକ ଅଛନ୍ତି ଯେଉଁମାନଙ୍କ ଓପିନିଅନ୍ ମେକର୍ସ ଆମେ ଯାହାଙ୍କୁ କହୁ କି ଯେଉଁମାନେ ଲିଡରସିପ୍ ନେଇକି ସମସ୍ତେ ତାଙ୍କ ସାଙ୍ଗେ ଆମର ଲଗାତାର ଏଙ୍ଗେଜମେଣ୍ଟ ଚାଲିଛି ଏବେ ବି ଆମର ଫକୀର ମିନିଷ୍ଟ୍ରିରେ ଭାଇସ୍ ବିସି ସାର୍ ଆସିଥିଲେ ପ୍ଲସ୍ ଅନ୍ୟ ଡିଗ୍ନିଟିଜ୍ ବି ଆସିଥିଲେ ବିଭିନ୍ନ ସିଭିଲ୍ ସୋସାଇଟିଜ୍ କି ଆକାଡେମିକ୍ରୁ ଆସିଥିଲେ ତାଙ୍କ ସାଙ୍ଗେ ଆଲୋଚନା ଅଛି ତାଙ୍କ ଥ୍ରୁ ଆମେ ସମସ୍ତଙ୍କୁ ଅପିଲ୍ କରୁଛୁ କି ଆମେ ପିସ୍ ମେଣ୍ଟେନ୍ କରିବା ଆମେ ଭାଇଚାରା ମେଣ୍ଟେନ୍ କରିବା ତା ପାଇଁ ଆମେ ସବୁ ମାନେ କମ୍ୟୁନିଟି ସାଙ୍ଗେ ଏଙ୍ଗେଜମେଣ୍ଟ ଆମେ ବର୍ତ୍ତମାନ ବହୁତ ଆମେ ଇନକ୍ରିଜ୍ କରୁଛୁ ଆଉ ଆଗକୁ ବି ଏଇଟା ବିଭିନ୍ନ ଗ୍ରୁପ୍ ସାଙ୍ଗେ ଆମେ ଏଙ୍ଗେଜମେଣ୍ଟ ବଢ଼ାଇବୁ ଦେଖନ୍ତୁ ବର୍ତ୍ତମାନ ମୁଁ କହିବି କି ଡରିବା କିଛି କାରଣ ନାହିଁ ଆମର ପୋଲିସ ଡିପ୍ଲୋମେଣ୍ଟ ବହୁତ ଭଲରେ ହେଇଛି ଏନ୍ଫୋର୍ସମେଣ୍ଟ ବି ଆମେ କରୁଛୁ ବର୍ତ୍ତମାନ ଆଜି ଯେବେ ରିଲାକ୍ସ ହେଲା କର୍ଫ୍ୟୁ ତେବେ ବି ଲୋକଙ୍କ ଭଲ ରେସ୍ପନ୍ସ ଥିଲା ପ୍ରାଇସ୍ ପାଇଁ ଆମେ ବର୍ତ୍ତମାନ ଏଇଟା କରୁଛୁ କି ସିଭିଲ୍ ସେକ୍ଟରକୁ କୁହାଯାଇଛି କି ଟିକେ ନଜର ରଖିବେ ଯେହେତୁ ଟିକେ କର୍ଫ୍ୟୁ ପାଇଁ ଟିକେ ଡିଷ୍ଟର୍ବାନ୍ସ କିଛି ଜାଗା ଲାଗୁଥିଲା ବଟ୍ ଆମେ ଡେ 1ରୁ ଯେବେ କର୍ଫ୍ୟୁ ଲାଗୁ ଗଲା ତେବେଠାରୁ ଆମେ ଇନସ୍ୟୋର୍ କଲୁ କି ଏସେନ୍ସିଆଲ୍ ସର୍ଭିସ୍ ଏଫେକ୍ଟ ହେବ ନାହିଁ ତ କ୍ଷୀର ହେଲା କି ପରିବହନ ତା ପାଇଁ ଷ୍ଟେପ୍ ନେଇଛି ପ୍ଲସ୍ ଏବେ ଯେହେତୁ ରିଲାକ୍ସେସନ୍ ହେଇଛି ତାକୁ ଆମେ ଭାବୁଛୁ କି ଇଟ୍ ୱିଲ୍ ହାଭ୍ ଅ ଗୁଡ୍ ଇମ୍ପାକ୍ଟ ଥ୍ୟାଙ୍କ ୟୁ